ଆପଣ ନିଶ୍ଚୟ ଶୁଣି ସାରିଥିବେ ଭାରତର ଏତେ ଫେମସ୍ ୟୁପିଆଇ ସିଷ୍ଟମ ବିରୁଦ୍ଧରେ ଆମେରିକା ବଡ଼ ଅଭିଯୋଗ ଦାଖଲ କରିଛି କି ଏହାକୁ ବନ୍ଦ କରାଯାଉ। ଏବେ ପ୍ରଶ୍ନ ଉଠୁଛି ସତରେ କ'ଣ ୟୁପିଆଇ ସିଷ୍ଟମ ବନ୍ଦ ହୋଇଯିବ? ଏହା ଜାଣିବାକୁ ଲୋକ ଇଚ୍ଛୁକ। ଦେଖନ୍ତୁ, ଆମେରିକା ଯେତେବେଳେ ଭାରତ ଆଗକୁ ବଢ଼େ ତାକୁ ଦେଖି ସହିପାରେନି, ତାର ଟିକେ କୁଣ୍ଡେଇ ହୁଏ। ଆପଣ ନିଜେ ଭାବନ୍ତୁ, ଦିନକୁ ଆପଣ କେତେ ଥର କ୍ୟୁଆର୍ ସ୍କାନ୍ କରିକି ପେମେଣ୍ଟ କରୁଛନ୍ତି। ଏହାର ମାନେ ଆମେରିକାର କେତେକ ଫରେନ୍ କମ୍ପାନୀ ଯେପରି ଭିଜା, ମାଷ୍ଟର କାର୍ଡ଼, এই କାର୍ଡ଼ ଗୁଡ଼ିକ ବହୁତ ଲସ୍ରେ ଯାଉଛି କାରଣ ଲୋକ ଏହାକୁ ବ୍ୟବହାର କରୁନାହାନ୍ତି, ଧୀରେ ଧୀରେ କମେଇ ସାରିଲେଣି, ଯାହାଫଳରେ ଆମେରିକା ବହୁତ ଲସ୍ର ସାମ୍ନା କରୁଛି। ୟୁପିଆଇ ସିଷ୍ଟମ ହେଉଛି ସାରା ବିଶ୍ୱର ଗୋଟେ ରେୟାର ପେମେଣ୍ଟ ସିଷ୍ଟମ ଯେଉଁଠାରେ ସାଧାରଣ ଲୋକଙ୍କୁ ଗୋଟିଏ ଟଙ୍କା ବି ଫିସ୍ ଦେବାକୁ ପଡ଼େ। ନହେଲେ ଆପଣଙ୍କ ପାଖରେ ଯଦି କୌଣସି କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିଛି ବି ଥାଏ ତାହେଲେ ଆପଣ ତ ଜାଣିଥିବେ ଆନୁଆଲ ଫି, ହିଡେନ୍ ଫି, ଏମିତି ଭାବରେ କେତେ ପ୍ରକାର ଫି ଚାର୍ଜ କରିକି କାଟିଥାନ୍ତି ପଇସା। ଆମେରିକାର ୟୁଏସ୍ ଟ୍ରେଡ୍ ରିପ୍ରେଜେଣ୍ଟେଟିଭ୍ ଯେଉଁଟା ଗୋଟିଏ ସରକାରୀ ଅଫିସ୍, ସେମାନେ ଅଭିଯୋଗ କରିଛନ୍ତି ଯେ ୟୁପିଆଇ ସିଷ୍ଟମ ଆସିବା ପରେ ମାର୍କେଟରେ ରେୟାର କମ୍ପିଟିସନ ନଷ୍ଟ ହୋଇଯାଇଛି। ୟୁପିଆଇ ସିଷ୍ଟମ ଆସିବା ପରେ ଭାରତର ପେମେଣ୍ଟ ସିଷ୍ଟମ ପୁରା ବୁମ୍ ହୋଇଯାଇଛି। ଆପଣ ଦେଖିପାରୁଥିବେ ଏହି ଗ୍ରାଫରେ। ସରଳ କଥାରେ କହିଲେ ୟୁପିଆଇ ସିଷ୍ଟମର ସଫଳତା ଦେଖି ଆମେରିକା ପୁରା ପାଗଲା ହୋଇଯାଇଛି, ଯାହାଫଳରେ ସେ ଏମିତି କନସର୍ନ ରେଜ୍ କରୁଛି। ଭିଡ଼ିଓଟି